ଶୁଭ ସକାଳ ପିଲାମାନେ। ଗତ କ୍ଲାସ୍ରେ ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିଥିଲୁ, ଯାହାକି କୌଣସି ବିଷୟର ନାମକୁ ପ୍ରକାଶ କରେ। ତେବେ ଆଜି ଆମେ ସର୍ବନାମ ପଦ ବିଷୟରେ ପଢ଼ିବା। ତେବେ ଚାଲ ଆଗକୁ ଯିବା। ସର୍ବନାମ ପଦ ହେଉଛି ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତରେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ ପଦ ବୋଲି କହିବା। ଏହା ବିଶେଷ୍ୟ, ବିଶେଷଣ ଆଉ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଏ। ତେବେ କ'ଣ ତାହା ବୁଝିବା ପାଇଁ କିଛି ଉଦାହରଣ ଦେଖିବା। ଏ ଦେଖ, ଉଦାହରଣରେ ଲେଖାଯାଇଛି, "ଦଶରଥ ଅଯୋଧ୍ୟାର ରାଜା ଥିଲେ।" ତା ପରବର୍ତ୍ତୀ ବାକ୍ୟରେ କ'ଣ ଲେଖାଯାଇଛି? "ତାଙ୍କର ଚାରି ପୁତ୍ର ଥିଲେ।" ଏଠାରେ ତାଙ୍କର ପଦଟି ହେଲା ସର୍ବନାମ ପଦ। ସେଇ ତାଙ୍କର ପଦଟି କାହା ବିଷୟ ବିପକ୍ଷରେ ଲାଗିଲା? ଦଶରଥଙ୍କର ନାମର ବିପକ୍ଷରେ ଲଗାଗଲା ତାଙ୍କର ପଦଟି। ତେବେ ଦେଖ, ବିଶେଷ୍ୟ ପଦ ଦଶରଥର ପରିବର୍ତ୍ତରେ ଦ୍ୱିତୀୟ ବାକ୍ୟରେ ଆମେ ତାଙ୍କର ଲେଖି ବାକ୍ୟଟିକୁ ଆଉ ଟିକେ ଅତି ଆପଣାର କରିପାରିଲୁ ବା ବାରମ୍ବାର ଗୋଟିଏ ବାକ୍ୟରେ ଗୋଟିଏ ଶବ୍ଦର ପ୍ରୟୋଗ କଲେ ତାହା ଭଲ ଶୁଭିବନି। ତେଣୁ ତା ପରିବର୍ତ୍ତେ ଯେତେବେଳେ ଆମେ ଯେଉଁ ପଦଗୁଡ଼ିକ ବ୍ୟବହାର କରୁ, ତାକୁ ସର୍ବନାମ ପଦ କହନ୍ତି। ଯେମିତି ଉଦାହରଣଟି ଦେଖିଲ, "ଦଶରଥ ଅଯୋଧ୍ୟାର ରାଜା ଥିଲେ।" ଏଠି ଦଶରଥଟି ହେଲା ବିଶେଷ୍ୟ ପଦ। ତୁମେ ଜାଣିଛ, ନାମ ହେଲା ବିଶେଷ୍ୟ। ଦଶରଥଙ୍କର ବିଶେଷ୍ୟ ପଦ ଦଶରଥ ପରିବର୍ତ୍ତେ ଆମେ କ'ଣ ସର୍ବନାମ ୟୁଜ୍ କଲୁ? ତାଙ୍କର ବୋଲି ବ୍ୟବହାର କଲୁ। ବୁଝିପାରିଲ ଏଥର ପିଲାମାନେ? ତାପରେ ଦ୍ୱିତୀୟ ଉଦାହରଣଟି ଦେଖିବା ପିଲାମାନେ। ଏଠି ଦେଖ, ଦ୍ୱିତୀୟ ଉଦାହରଣରେ କ'ଣ ଲେଖାଯାଇଛି? "ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ।" ଏଇ ଉଦାହରଣରେ ତମେ ଆଗକୁ ପଢ଼ିବ ବିଶେଷଣ ବିଷୟରେ। ତେବେ ଏଇ ଉଦାହରଣରେ ମୁଁ ତୁମକୁ ବୁଝେଇ ଦିଏ ଯେ ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ। ଅଭିମାନୀଟି ହେଲା ଦୁର୍ଯ୍ୟୋଧନଙ୍କର ଗୁଣକୁ ପ୍ରକାଶ କରୁଛି। ତେଣୁ ଯେଉଁ ପଦ ଗୋଟିଏ ଅଲଗା ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଏସବୁକୁ ବୁଝାଏ, ତାକୁ ଆମେ ବିଶେଷଣ ପଦ ବୋଲି କହୁ। ଆଗାମୀ ଦିନରେ ଆମେ ସେ ବିଶେଷଣ ପଦକୁ ବିସ୍ତୃତ ଭାବରେ ପଢ଼ିବା। ତେବେ ଏହି ସର୍ବନାମଟି ବୁଝିବା ପାଇଁ ଆମକୁ ବିଶେଷଣ ବିଷୟରେ ଜାଣିବାକୁ ପଡ଼ିବ। ତେବେ ଏଇଠି ଦେଖ, ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ। ଦୁର୍ଯ୍ୟୋଧନ ବ୍ୟକ୍ତି ଜଣଙ୍କର ସ୍ୱଭାବ କ'ଣ ଥିଲା? ଅଭିମାନୀ ସ୍ୱଭାବ। ଏଇ ଅଭିମାନୀଟି ହେଲା ବିଶେଷଣ ପଦ। ଦୁର୍ଯ୍ୟୋଧନଙ୍କର ସ୍ୱଭାବକୁ ପ୍ରକାଶ କରିବା ପାଇଁ ଆମେ ଅଭିମାନୀ ବିଶେଷଣ ପଦଟି ବ୍ୟବହାର କଲୁ। ତାପରେ କ'ଣ ଲେଖାଯାଇଛି? "ମାତ୍ର ଯୁଧିଷ୍ଠିର ତାହା ନଥିଲେ।" ଏଠି ଆଉ ଦେଖ, ଦ୍ୱିତୀୟ ବାକ୍ୟଟିରେ ଯୁଧିଷ୍ଠିର ଅଭିମାନୀ ନଥିଲେ ନ ଲେଖିକି କ'ଣ ଲେଖା ହେଲା? ଯୁଧିଷ୍ଠିର ତାହା ନଥିଲେ। ତାହାଟି ହେଲା ସର୍ବନାମ ପଦ। ଯେଉଁ ପଦଟି ଅଲଗା ପଦର ଅର୍ଥ ବା ଭାବଟିକୁ ପ୍ରକାଶ କରିବା ପାଇଁ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କହନ୍ତି। ତ ଏଠାରେ ଦେଖ, ଦୁର୍ଯ୍ୟୋଧନ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ତାହାଟି ଅଭିମାନୀକୁ ବୁଝାଉଛି। ତାହେଲେ ଦେଖ, ବିଶେଷଣ ପଦ ବଦଳରେ, ଅଭିମାନୀ ବିଶେଷଣ ପଦ ବଦଳରେ ଏଠି କେଉଁ ସର୍ବନାମ ଲାଗିଲା? ତାହା ଲାଗିଲା। ତେବେ ବିଶେଷ୍ୟ ବଦଳରେ ମଧ୍ୟ ଯେଉଁ ପଦ ଲାଗୁଛି, ତାକୁ ସର୍ବନାମ ପଦ କୁହାଯାଉଛି। ପୁଣି ବିଶେଷଣ ପଦ ବଦଳରେ ଯେଉଁ ପଦଟି ଲାଗୁଛି, ତାକୁ ମଧ୍ୟ ସର୍ବନାମ ପଦ କୁହାଯାଉଛି। ଏଠି ଯେମିତି ଅଭିମାନୀ ବଦଳରେ ତାହା ସର୍ବନାମ ପଦଟି ଲାଗିଲା। ଏଥର ବୁଝିପାରିଲ ପିଲାମାନେ? ତାପରେ ତୃତୀୟ ଉଦାହରଣଟି ଦେଖିବା ପିଲାମାନେ। କ'ଣ ଲେଖାଯାଇଛି ଦେଖ, "ରମେଶ ବଡ଼ କୃପଣ, ଏହା କିଏ ନ ଜାଣେ?" ରମେଶ ନାମକ ବ୍ୟକ୍ତି ଜଣକ ଭାରି କୃପଣ। ତାଙ୍କର ସ୍ୱଭାବ ହେଲା କୃପଣ। ସେ କାହାକୁ କିଛି ଦିଅନ୍ତିନି। ତେବେ ତାପରେ କ'ଣ ଲେଖାଯାଇଛି ଦେଖ, ଏଠାରେ ଏହା କିଏ ନ ଜାଣେ ଦ୍ୱିତୀୟ ପଦରେ ଲେଖାଯାଇଛି। ରମେଶ ବଡ଼ କୃପଣ, ରମେଶ କୃପଣ ବୋଲି କିଏ ନ ଜାଣେ ନ ଲେଖିକି ଛୋଟ କରାହେଇଗଲା ବାକ୍ୟଟାକୁ। କ'ଣ ଲେଖା ହେଲା? ଏହା କିଏ ନ ଜାଣେ। ରମେଶ କୃପଣ ବୋଲି କିଏ ନ ଜାଣେ। ତ ଏହା ଗୋଟିଏ ଶବ୍ଦ ବା ସର୍ବନାମ ପଦ ପୁରା ବାକ୍ୟଟିକୁ ରିପ୍ରେଜେଣ୍ଟ କରୁଛି, ପ୍ରକାଶ କରୁଛି। ଦେଖ, ରମେଶ ବଡ଼ କୃପଣ ବାକ୍ୟଟି ହେଲା। ଦ୍ୱିତୀୟ ବାକ୍ୟରେ ସେଇ ବାକ୍ୟଟିକୁ ପୁଣି ଥରେ ନ ଲେଖିକି ଗୋଟିଏ ପଦ ବ୍ୟବହାର କରାହେଲା। ସେଇ ପଦଟି କ'ଣ? ଏହା। ଏଇ ଏହାଟି ହେଲା ସର୍ବନାମ ପଦ। ତାହେଲେ ଏଠି କେଉଁ ଭାବରେ ବ୍ୟବହାର ହେଉଛି ସର୍ବନାମ ପଦ? ଦେଖ, ବାକ୍ୟର ଅର୍ଥକୁ ପ୍ରକାଶ କରିବାରେ ବା ପରିବର୍ତ୍ତନ କରିବାରେ। ରମେଶ ବଡ଼ କୃପଣ, ରମେଶ ବଡ଼ କୃପଣ ବୋଲି କିଏ ନ ଜାଣେ, ଏତେ ବଡ଼ ଲେଖିବା ପରିବର୍ତ୍ତେ ତମେ କ'ଣ ଲେଖିଲ? ତମେ ଲେଖିଲ ଏହା କିଏ ନ ଜାଣେ। ଏହାଟି କ'ଣ କଲା? ପୁରା ବାକ୍ୟଟିକୁ ପ୍ରକାଶ କଲା। ତାହେଲେ ତମେ ପ୍ରଥମରେ କ'ଣ ଜାଣିଲ? ବିଶେଷ୍ୟ ବଦଳରେ ସର୍ବନାମ ବ୍ୟବହାର ହୋଇପାରିବ, ବିଶେଷଣ ବଦଳରେ ମଧ୍ୟ ସର୍ବନାମ ବ୍ୟବହାର ହୋଇପାରିବ, ପୁଣି ଗୋଟିଏ ବାକ୍ୟର ଅର୍ଥକୁ ପ୍ରକାଶ କରିବାରେ ମଧ୍ୟ ସର୍ବନାମ ବ୍ୟବହାର ହୋଇପାରିବ। ତମେ ଆଗକୁ ଗଲେ ଇଂଲିଶରେ ପ୍ରେସି ରାଇଟିଂ ଶିଖିବ। ବଡ଼ ବଡ଼ ସେଣ୍ଟେନ୍ସ ଥିବ, ବଡ଼ ପାରାଗ୍ରାଫଟା ଥିବ, ତାକୁ କେମିତି ଛୋଟ କରିକି ଲେଖିବ। ତ ସେତେବେଳେ ଏଇ ସର୍ବନାମ ପଦ ବ୍ୟବହାର କରିକି ତମେ ଅନେକ ବାକ୍ୟକୁ ଛୋଟ କରିକି ଲେଖିପାରିବ। ତ ଅବିକାଠୁ ଶିଖିଥିଲେ, ମନେ ରଖିଥିଲେ ତାହା ତୁମକୁ ଆଗରେ କାମରେ ଲାଗିବ। ତେବେ ମନେ ରଖିବ ପିଲାମାନେ, ଆମେ ସର୍ବନାମ ବିଷୟରେ ପଢ଼ିଲୁ। ସର୍ବନାମ ହେଲା ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତରେ ବ୍ୟବହାର କରାଯାଏ। ପ୍ରଥମରେ ବିଶେଷ୍ୟର ବ୍ୟବହାରରେ ଆମେ ଦେଖିଲୁ, ତାପରେ ବିଶେଷଣର ବ୍ୟବହାରରେ ଦେଖିଲୁ, ତାପରେ ଗୋଟିଏ ବାକ୍ୟର ଅର୍ଥଟାକୁ ପୁରା ସେ ପ୍ରକାଶ କରୁଛି ଗୋଟିଏ ଶବ୍ଦ। ତାହେଲେ ଏହା ହେଲା ସର୍ବନାମର କାମ। ଏଥର ବୁଝିପାରିଲ? ତାପରେ ଆଉ ଟିକେ ଆଗକୁ ଯିବା। ତାହେଲେ ତମ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ କ'ଣ ସର୍ବନାମ ପଦ ରହିଛି, ଆମେ ତାକୁ ବ୍ୟବହାର କରିପାରିବା? ଅତି ସହଜରେ ତୁମେ ବ୍ୟବହାର କରିପାରିବ ପିଲାମାନେ। ତୁମର ଏଇଟା ନିତିଦିନିଆ କଥାରେ ତୁମେ ବ୍ୟବହାର କରୁଛ। ମା, ମୁଁ ମୋ ସାଙ୍ଗ ସାଙ୍ଗରେ ଯାଇଥିଲି ବା ମୁଁ ମୋର ସାଙ୍ଗ ରମେଶ ସାଙ୍ଗରେ ଯାଇଥିଲି, ସେ ମୋତେ ଏଇ ଖେଳନାଟି ଦେଇଛି। ତୁମେ ଆଉ ରମେଶ ମୋତେ ଏଇ ଖେଳନାଟି ନ ଦେଇକି କ'ଣ କହୁଛ? ସେ ମୋତେ ଦେଇଛି। ବୁଝିହେଲା ଏଥର? ଏଇ ସେଇଟି କ'ଣ ଲାଗିଲା? ସର୍ବନାମ। ତ ଦେଖ, ସର୍ବନାମ ପଦ ଗୁଡ଼ିକ କ'ଣ କ'ଣ? ଏଇଟା ଏକ ବଚନରେ ବି ଲାଗିପାରିବ, ବହୁ ବଚନରେ। ତୁମେ ଜାଣିଛ ସିଙ୍ଗୁଲାର ଆଉ ପ୍ଲୁରାଲ। ତ ଏକ ବଚନ ହେଲା ମୁଁ, ଆମେ, ତୁମେ, ମୋର, ଏହା, ତାଙ୍କର, ଏଇସବୁ ହେଲା ମୁଁ ଏକ ବଚନ। ଆଉ ବହୁ ବଚନ ହେଇଗଲେ କ'ଣ ହେଇଯିବ? ସେମାନେ, ସେମାନଙ୍କର, ତମମାନଙ୍କର, ଏମାନଙ୍କର, ଆମ୍ଭମାନଙ୍କର, ଏଇଟା ବହୁ ବଚନ ହେଇଯିବ। ତ ଏଇଗୁଡ଼ିକ ହେଲା ସର୍ବନାମ ପଦ। ସେ, ତାର, ତାଙ୍କର, ତୁମର, ମୋତେ, ଏହା, ତାକୁ, ତାଙ୍କୁ, ମୁଁ, ମୋର, ସେମାନେ, ସେମାନଙ୍କର, ତମେ, ତମର ମାନଙ୍କର, ଆମେ, ଆମମାନଙ୍କର, ଏଇସବୁ ଗୁଡ଼ିକ ହେଲା ସର୍ବନାମ ପଦ। ଆହୁରି ମଧ୍ୟ ବହୁତ ସର୍ବନାମ ପଦ ଅଛି। ଦେଖ, ସବୁ, ଆଳୁ, ବାଇଗଣ, ସାରୁ, ପିଆଜ, ଏସବୁ କ'ଣ କେଉଁଥିରେ ଯାଉଛି କହିଲ? ପରିବାରେ ଯାଉଛି। ତ ତମେ କହିଦେବ ସବୁ। ଏସବୁ ଆଳୁ, ବାଇଗଣ, ସାରୁ, ପିଆଜ ପରିବା ଅନ୍ତର୍ଭୁକ୍ତରେ ଯାଉଛି। ତ ତମେ କହିଦେଲ ଏସବୁ ପରିବାରେ ଗଲା। ଏହି, ସେହି, କିଏ, କାହାକୁ, ଯାହାକୁ, ଅନ୍ୟ, ଆଉ, ଉଭୟ, ଆପଣ, ଏଇ ସବୁ ଗୁଡ଼ିକ ହେଲା ସର୍ବନାମ ପଦ, ଯାହାକି ଗୋଟେ ନାମ ବା ଗୋଟେ ଜିନିଷର ପରିବର୍ତ୍ତରେ ଆମେ ବ୍ୟବହାର କରିପାରୁଛୁ। ତେବେ ପିଲାମାନେ, ଆଜି ଆମେ ସର୍ବନାମ ବିଷୟରେ ପଢ଼ିଲୁ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତରେ ବ୍ୟବହାର ହୁଏ ଆଉ ଏହା ବିଶେଷରେ ବିଶେଷ୍ୟ, ବିଶେଷଣ ଆଉ ଗୋଟେ ବାକ୍ୟର ପୁରା ଅର୍ଥଟାକୁ ପ୍ରକାଶ କରିବାରେ ମଧ୍ୟ ବ୍ୟବହାର ହୋଇଥାଏ। ତୁମେ ଏଇଗୁଡ଼ିକ ପ୍ରାକ୍ଟିସ୍ କରିବ। ଆମେ ଆଗାମୀ ଦିନରେ ବିଶେଷଣ ବିଷୟରେ ପଢ଼ିବା। Okay, take care, bye bye.